को अंश हत्या करथिले ଏହା ପରେ ଅଷ୍ଟମ ଗର୍ଭର ତାକୁ ଛାଡ଼ିବ ଭିଡ଼ିଓଟା ହେଲେ ଟାକା ଯାହା ସଲା ସଲା ରାତିକି ବେଳେ ବେଳେ ଛାଡ଼ିଦେବ ଏମିତି ନା ଗୋଟା ରହି ରହି ରଥ ଚାଲୁଛି ଘଣ୍ଟ ଘଣ୍ଟ ହୁଳ ହୁଳି ଧୁରୁ ଶୁଭୁଛି ଝୁଲି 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 କିଏ ଆସୁଛି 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 କାଳିଆ ଦେହ ଫୁଲ ତାର ଶୋଭା ପାଏ ମଲ୍ଲି ଗଜରା ଗୁରୁକି ହସେ ଦେବେ ସେହି ବଡ଼ ଦାଣ୍ଡେ କରେ ନଖରା କାଳିଆ ଦେହ ଫୁଲ ତାର ଶୋଭା ପାଏ ମଲ୍ଲି ଗଜରା ଗୁରୁକି ହସେ ଦେବେ ସେହି ବଡ଼ ଦାଣ୍ଡେ କରେ ନଖରା পাদ তাহলে দেহ তাহলে পাদ তাহলে দেহ তাহলে মাথা উপরে টাইয়া ঝুল সর গরু গঙ্গা জল ইন্দ্র ছিঞ্চুছি ঝুলি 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 কিয়ে আসুছি ঝুলি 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 কিয়ে আসুছি ঝুলি